Let's go. Hi, hello guys. Kopatwe. Adi vlog korchi. Au ati puati cycle chaluchi. Oh my god. ଆପଣ କଣ ଚାହିଁବେ ଆପଣ କଣ କହିବାକୁ ଚାହିଁବେ ମୋ ବିଷୟରେ କଣ କହିବାକୁ ଚାହିଁବେ ସମିତାଙ୍କ ବିଷୟରେ କଣ କହିବାକୁ ଚାହିଁବେ ହାପି ନ୍ୟୁ ଇୟର ସମିତାଙ୍କୁ ହାପି ନ୍ୟୁ ଇୟର ସମିତାଙ୍କୁ କହିଦି ହାପି ନ୍ୟୁ ଇୟର କହିଦେ Let's go. ମୋ ମାଉସୀ ଆଇଲା Oh my god. ତୁ ହାପି ନ୍ୟୁ ଇୟର କହିଦେଲ ହାପି ନ୍ୟୁ ଇୟର ଦେଖିଲା ଇୟର କିଛି ହାପି ନ୍ୟୁ ଇୟର ଆଉ ତମମାନେ ଶିଖିବୁ କିଚନ୍ What's this? ଆଜ୍ଞା ଏଇ ଘରେ ଅଛି ବା ଦେଖନ୍ତୁ ଏଇ ପୁଅ ମୁଁ ବ୍ଲାକ୍ କରିଛି ଦେଖନ୍ତୁ ହାଇ କରିଦେଉଛି ପୁଅ ଆପଣ ସମିତାଙ୍କୁ ହାପି ନ୍ୟୁ ଇୟର ଆମ ତରଫରୁ ଆପଣଙ୍କ शुभेच्छा हैप्पी न्यू ईयर देखंतु पुआटी जाई पारुनी आउ एकरी बुले नै आजा देखंतु मुही बुले पारी बड़े काटुची देखंतु एडी की साइकिल टे मु चली पन से कते एडे साइकिल टे